ଆମର ଏଠି ଭାଇମାନେ ଚାରିଟା ପାହାଡ, ଗୋଟେ ହଉଛି ଧଉଳି ପାହାଡ, ଗୋଟେ ହଉଛି ଖଣ୍ଡଗିରି ଉଦୟଗିରି ପାହାଡ, ଲବଙ୍ଗିରି ପାହାଡ। ସେ ପାହାଡରେ ଡିସେମ୍ବର ବାରରେ ମହାମୟୀ ମାନନୀୟା ଦ୍ରୌପଦୀ ମୁର୍ମୁ ଭାରତ ରାଷ୍ଟ୍ରପତି ଆସି ଶୁଭ ଉଦ୍ଘାଟନ କରିବେ। ଗାର୍ଡନକୁ ପୂର୍ଣ୍ଣାହୁତି ଦେବେ ମନ୍ଦିରରେ ଆମର ସ୍ଥିର ହେଇଛି। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ, ଆମେ ଡାକିଛୁ ପୁରୀ ମହାରାଜଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ, ଆମର ଗଭର୍ଣ୍ଣରଙ୍କୁ, ଚିଫ୍ ମିନିଷ୍ଟର ମହୋଦୟଙ୍କୁ ଆମେ ଡାକିଛୁ, ଇଏ ଶଙ୍କରାଚାର୍ଯ୍ୟ ଆଉ ସାଧୁ ସନ୍ତମାନଙ୍କୁ ଡାକିଛୁ, ଆମର ଲ ମିନିଷ୍ଟରଙ୍କୁ ଡାକିଛୁ, ନବୀନ ପଟ୍ଟନାୟକ ଡାକିଛୁ, ଆମ ଇଏ ଅଜୟ କୁମାରଙ୍କୁ ଡାକିଛୁ, ସବୁ ଦଳଙ୍କୁ ଡାକିଛୁ। ଆମର ଏଠି ଭାଇମାନେ ଚାରିଟା ପାହାଡ, ଗୋଟେ ହଉଛି ଧଉଳି ପାହାଡ, ଗୋଟେ ହଉଛି ଖଣ୍ଡଗିରି ଉଦୟଗିରି ପାହାଡ, ଲବଙ୍ଗିରି ପାହାଡ। ସେ ପାହାଡରେ ଡିସେମ୍ବର ବାରରେ ମହାମୟୀ ମାନନୀୟା ଦ୍ରୌପଦୀ ମୁର୍ମୁ ଭାରତ ରାଷ୍ଟ୍ରପତି ଆସି ଶୁଭ ଉଦ୍ଘାଟନ କରିବେ। ଗାର୍ଡନକୁ ପୂର୍ଣ୍ଣାହୁତି ଦେବେ ମନ୍ଦିରରେ ଆମର ସ୍ଥିର ହେଇଛି। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ, ଆମେ ଡାକିଛୁ ପୁରୀ ମହାରାଜଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ, ଆମର ଗଭର୍ଣ୍ଣରଙ୍କୁ, ଚିଫ୍ ମିନିଷ୍ଟର ମହୋଦୟଙ୍କୁ ଆମେ ଡାକିଛୁ, ଇଏ ଶଙ୍କରାଚାର୍ଯ୍ୟ ଆଉ ସାଧୁ ସନ୍ତମାନଙ୍କୁ ଡାକିଛୁ, ଆମର ଲ ମିନିଷ୍ଟରଙ୍କୁ ଡାକିଛୁ, ନବୀନ ପଟ୍ଟନାୟକ ଡାକିଛୁ, ଆମ ଇଏ ଅଜୟ କୁମାରଙ୍କୁ ଡାକିଛୁ, ସବୁ ଦଳଙ୍କୁ ଡାକିଛୁ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।